ଏଥିରେ ଯେଉଁ ଗୋଟେ ଶକ୍ତି ଥାଏ, ଯେମିତି ଭାବରେ ସକାଳୁ ସକାଳୁ ମହାପ୍ରଭୁଙ୍କର ନାମ ନେଲେ ଆପଣ ଜାଣିଛନ୍ତି ଯେ ଆପଣଙ୍କ ଦିନ ଶୁଭମୟ ହୁଏ ବା ମଙ୍ଗଳମୟ ହୁଏ, ଅନେକଙ୍କର ଏହି ବିଶ୍ୱାସ ରହିଛି ଏବଂ ସେହି ବିଶ୍ୱାସ ରହିଛି ବୋଲି ଆପଣମାନେ ଆମ ସ୍କ୍ରିନ୍ ମାଧ୍ୟମରେ ଯୋଡ଼ି ହେଇକି ଆମକୁ ଦେଖୁଛନ୍ତି ବା ଆମକୁ ସୋସିଆଲ ସାଇଟ୍ରେ ମଧ୍ୟ ଦେଖୁଛନ୍ତି, କେହି କେହି ଟିଭିରେ ମଧ୍ୟ ଦେଖୁଛନ୍ତି କେହି କେହି, ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ଏଠିକି ଅତି ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କ ପାଖରେ ନିଜର ଭକ୍ତିକୁ ଜଣାଇବା ପାଇଁକି, ସେମାନେ ମଧ୍ୟ ଏହି ବିଶ୍ୱାସର ସହିତ ଆସୁଛନ୍ତି ଯେ ଦିନଟି ତାଙ୍କର ଯେଉଁ ଆରମ୍ଭ ହେବ ଶୁଭମୟ ହେବ, ମଙ୍ଗଳମୟ ହେବ, ପୁରା ଦିନ ପାଇଁ ତାଙ୍କୁ ଶକ୍ତି ଯୋଗାଇବ ଏଇ ଯେଉଁ ଭଗବତ ଚିନ୍ତନ, ଭଗବତ କଥନ ଏବଂ ଭଗବତ ଦର୍ଶନ, ତା ସହିତ ଏ ଯେଉଁ ବେଦର ଆପଣ ପ୍ରକମ୍ପିତ ଧ୍ୱନି ଶୁଣିଲେ ଏଥିରେ ମଧ୍ୟ ନିଶ୍ଚିନ୍ତ ଭାବରେ ଅନେକ ଶକ୍ତି ରହିଛି ମହାପ୍ରଭୁଙ୍କର, ସେ ଦିବ୍ୟ ଶକ୍ତି ମଧ୍ୟ ଏଇ ବେଦରେ ନିହିତ ରହିଛି ଏବଂ ତା'ର ଯେଉଁ ଅର୍ଥ ତା'ର ମର୍ମ ବୁଝିଲେ ଆହୁରି ସେ ଆନନ୍ଦ ରହିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ଆମେ ତାଙ୍କ ସହିତ ତ ପ୍ରତିକ୍ରିୟା ନେଉଛେ ନିଶ୍ଚିନ୍ତ ଭାବରେ। ଜି କାଁ ସେ ଆଇଥା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଭାବରେ ଅନୁଭବ ଆପଣଙ୍କର ରହିଛି? ଅନୁଭବ ତ କିଛି କହି ହବନି, ଆଉ ଆମେ ତ କଟକରୁ ପ୍ରାୟ ସବୁବେଳେ ହିଁ ଆସୁ, ଆଉ କାଲି ଆସିଲା ବେଳେ ବି ଆମେ ଚନ୍ଦକାରୁ ଆସୁଥିଲୁ, ଆମର ଗୋଟେ କୋଣାର୍କରୁ ଆସୁଥିଲୁ, ଆମେ ରାସ୍ତାରେ ଆମର ବାଇକ୍ ଖରାପ ହେଇଗଲା, ଆମେ କଟକ ହିଁ ଆସୁଥିଲୁ ସୁନସାନ ଏରିଆ, ଆଉ ସେଠି ଦୋକାନ ନାହିଁ, ବଜାର ନାହିଁ, କିଛି ନାହିଁ। ଭନକା ସହିତ ଗୋଟେ ଲୋକ ଭଗବାନ ପଠେଇଲେ, ଯାହାଦ୍ୱାରା କି ସେ ତାଙ୍କ ବାଇକ୍ରେ ଦୌଡ଼ି ବାନ୍ଧିକି ଆମକୁ 12 କିଲୋମିଟର ପର୍ଯ୍ୟନ୍ତ ଆଣିକି ଛାଡ଼ିଲେ। ତ ଜଗନ୍ନାଥ, ଆମେ ଯେ କେ କଷ୍ଟରୁ ଆମେ ଆସିଛୁ ଗାଡ଼ି ଖରାପ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ମାନେ ଭଗବାନ ପଠେଇଲେ, ତାଙ୍କୁ ତାଙ୍କୁ ପଠେଇଲେ, ଯେମିତି ଯେହେତୁ ଆମେ କାଲି ବି ଆସିଥିଲୁ ପ୍ଲସ୍ ଆଜି ବି ଆସିଛୁ ଦର୍ଶନ କରି ପୁଣି ବାହାରିଯିବୁ କଟକ। ଆଜ୍ଞା, ନିଶ୍ଚିତ ଭାବରେ ପ୍ରସାଦ ପାଉଛନ୍ତି, ମୁଆଁ ପାଉଛନ୍ତି, ହଁ ଇଏ ତ ଧନୁ ମହାପ୍ରଭୁଙ୍କର ମୁଆଁ ପ୍ରସାଦ ଟିକେ ପାଇଲି, ବହୁତ ଆନନ୍ଦିତ। କାଲି ଆଜ୍ଞା ମୁଁ ଛୋଟ ଝିଅଟେ ଧରି ଯେଉଁ କଟକରୁ ବାହାରିଥିଲି, ବୁଲି ବୁଲି ରାସ୍ତାରେ ଟିକେ ଗାଡ଼ି ଖରାପ ହୋଇଯିବାରୁ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା, ବୋଲେ ଅନ୍ଧାର ମେରାଇନ୍ ଟାଇପ୍ ଯେଉଁ ସଂସଦୀୟ ରାସ୍ତାରେ ଆଜ୍ଞା, କିନ୍ତୁ ଦେଖନ୍ତୁ ଜଗନ୍ନାଥଙ୍କୁ ଏତେ କୃପା, ସେ ଲୋକଟେ ଆସିକି ନିଜେ ଆଗଠୁ କହୁଛନ୍ତି ଆଜ୍ଞା କ'ଣ ଅସୁବିଧା ହେଇଛି କୁହନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରୁଛି। ସେ ଖଣ୍ଡେ ତାଙ୍କର ସେଇ ହୋଟେଲରୁ ରସି ଖଣ୍ଡେ ଆଣିକି ରସି ବାନ୍ଧିକି ମୋତେ ଟାଣି ଟାଣି 12-14 କିଲୋମିଟର ଆଣିଲା ପରେ ଗୋଟେ ଗ୍ୟାରେଜ୍ଟେ ଛାଡ଼ିଲେ। ସେ ଗ୍ୟାରେଜ୍ରେ ଜଷ୍ଟଲି ଗାଡ଼ି ବି ବେଶୀ ଖରାପ ହେଇନଥିଲା, ଜଷ୍ଟ ଟିକିଏ ମୋବିଲ୍ ଟିକିଏ ଡିଫେକ୍ଟ ଥିଲା, ମୋବିଲ୍ଟା ପଡ଼ିଲା ବେଳକୁ ଗାଡ଼ି ହେଇକି ମୁଁ ଆସିକି ଆମର ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲି। ରାତିରେ ମହାପ୍ରଭୁଙ୍କ ଦର୍ଶନ କରିଥିଲି, ଯେହେତୁ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ହେଇଯାଇଥିଲା ସେଥିପାଇଁ ମୁଁ ଦର୍ଶନ ଠିକ୍ସେ ହେଇପାରିଲାନି, ସେଥିପାଇଁ ମୁଁ କହିଲି ରାତିଟା ରହିଯିବା, ସକାଳୁ ମହାପ୍ରଭୁଙ୍କୁ ପୁରା ଦର୍ଶନ କରିକି ଆନନ୍ଦିତ ହେଇକି ଘରକୁ ଯିବା। ପରିସ୍ଥିତିରେ କାଲି ଥିଲୁ, ପାଖରେ ଝିଅ ଅଛି ଆଉ ସୁନସାନ ଏରିଆ, ମାନେ ଆଖିରୁ ଖାଲି ପାଣି ଝରୁଥିଲା, ଆମର କ'ଣ ହେଲା, କିନ୍ତୁ ଭଗବାନ କାଶ ସେ ଲୋକଟା ଲଜ୍ରୁ ସେ ପୁରୀ ଡେଲି ଯିବା ସେ କରନ୍ତି, ସେ ଭଦ୍ରଲୋକ ଆମକୁ କହିଲେ ଆପଣଙ୍କର କ'ଣ ଅସୁବିଧା ଅଛି, ଆମକୁ ହେଲ୍ପ କଲେ, ମାନେ ଭଗବାନଙ୍କ ଆଶୀର୍ବାଦରୁ। 5 ମିନିଟ୍ ହେଇଥିଲେ ସେ ବି ପଳେଇ ଆସିଥାନ୍ତା, ଆମର ଯେ କି ଅବସ୍ଥା ହେଇଥାନ୍ତା,